ଆଜ୍ଞା, ଆଗରୁ ଗୋଟେ କଥା ଥିଲା ଯେ ନିର୍ଯାତନା କେବଳ ଝିଅମାନଙ୍କୁ ଦିଆଯାଏ, ବୋହୁ କୋଡ଼ି କୋଡ଼ି ହେଲେ ଯୌତୁକ ଦେଇକି ନ ନେଇଥିବାରୁ ତାଇଁରେ ମାଇକିନା ପିଲାକୁ ତା ଶାଶୁ ଘର ଲୋକ କେତେ ନିର୍ଯାତନା ଦେବେ, କାନ୍ଦି କାନ୍ଦି ଆକା ଲୁହ ଶୁଖିବନି, ଆଉ ଝିଅଟା ହେଲେ ଡର ଲାଗୁଥିଲା ହେ ବାପ ମୋ ଝିଅ ଯାଇ କେଉଁଠି ରହିବ, କେମିତି କରିବ, ଶାଶୁ କେମିତି ହେଇଥିବ, ଶ୍ୱଶୁର କେମିତି ହେଇଥିବ, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଗେରସ୍ତଟା କେମିତି ହେଇଥିବ। ହେଲେ ଆଜ୍ଞା, ଆଜି ଗୋଟେ ମ୍ୟାଡ଼ାମ୍ଙ୍କୁ ଦେଖିକି ଏ ସଂଜ୍ଞାଟା ପୁରା ଓଲୁଡ଼ି ପଡ଼ିଛି। କ'ଣ ଓଲୁଡ଼ି ପଡ଼ିଛି ବୋଲେ, ଏ ଘଟଣା ଦେଖିସାରିଲା ପରେ ଆପଣ ଭାବିବେ ଯଦି ପୁଅ ହେଇଥିବେ, ଏ ବାପା ମୋ ମାଇଗିଣା ଭଲ ହେଇଥିବ ନା ନାଇଁ ଲୋ, ଏ ବୋଉ ଲୋ ଜଇଁ ଶ୍ୱଶୁର ଘରୁ କିଛି ସମ୍ପତ୍ତି ଆକା ଆଣିବିନି, ଏ ବାପା ଯାହା ହେଇଯାଉ ଲାଷ୍ଟ କଥା ହେଉଛି ମୁଁ ବିବାହ ହିଁ କରିବିନି। ଆପଣ ଭାବୁଥିବେ ଏତେ ଫରେଷ୍ଟେସନ କ'ଣ ପାଇଁ, ମାନେ ଫ୍ରଷ୍ଟେସନ କ'ଣ ପାଇଁ। ଭାବନ୍ତୁ ଜଣେ ମାଇଗିଣା ପିଲା ଓଲଟା ସ୍ୱାମୀକୁ ଦେଇକି ତାଇଁରେ ତାପରେ ଯାଇ ମହିଳା ଥାନାରେ କେସ୍ କରିଦେଇଛି। ଇଣ୍ଟରେଷ୍ଟିଂ କଥା ହେଉଛି ମହିଳା ଥାନାରେ ଯେଉଁ ମ୍ୟାଡ଼ାମ୍ ମାନେ ଅଛନ୍ତି ସେ ସାର୍ଙ୍କୁ ଅଟକାଇକି ରଖିଛନ୍ତି, କ'ଣ ପାଇଁ ମ୍ୟାଡ଼ାମ୍ ତ କେସ୍ ଦେଇଛନ୍ତି। ଆଉ ଝିଅ ଭାଇ କେସ୍ ଦେଇଛି ବୋଲେ ଭୁଲ ହଉ ଠିକ୍ ହଉ ସିଏ ଆଗ ପୁରା ସେ ଟୋକାକୁ ଚାର୍ଜ କରିଦେବେ, ମ୍ୟାଡ଼ାମ୍ ପୁରା ମାନେ ଭଦ୍ର ଲୋକ କ'ଣ କରୁଛନ୍ତି କିସ କରୁଛନ୍ତି। ଯଦି ତାଙ୍କର ପୁଅ ସେଇଦିନ ଭିଡ଼ିଓ ନ କରିଥାନ୍ତେ ତାଇଁରେ ଆଜି ବୋଧେ ସତସତିକା ସେ ଜେଲ୍ରେ ଥାନ୍ତେ, କିଏ ସେ ଭାଇନା ଜଣଙ୍କ ଏମିତିଆ ଉଦ୍ଧତ ମାଇଗିଣା ମୁଁ କେଉଁଠି ଆକା ଜିନ୍ଦଗିରେ ଦେଖିନି। ଭିଡ଼ିଓଟା ଦେଖନ୍ତୁ। ହେ କି ମାଡ଼ ମାରୁଥିଲେ, ହେ ଲୋ କ'ଣ କହିଲାଣି ନିଆଁ ଲଗେଇଦେବ ବୋଲି, କେଉଁଠି ନିଆଁ ଲଗେଇଲାଣି ଦେଖୁ, ନିଆଁ ଲଗେଇ ହେ ବୋଉ ଘରେ ନିଆଁ ଲଗେଇଦେବ ଲୋ। ଇଏ ଆଜ୍ଞା ପୂର୍ବରୁ ବି ବହୁତ ଝିଅମାନଙ୍କର ମନେ ପକେଇ ଦିଅନ୍ତୁ, ମୁଁ କାହା ନାଁ ଧରୁନି, କେତେ ସବୁ କାଣ୍ଡ କାରଖାନା କରିଛନ୍ତି, ଭାରି ଭଦ୍ର ଦେଖାନ୍ତି, ଆଜ୍ଞା ଆମେ କିଛି କରିନୁ, କିନ୍ତୁ ସେମାନେ କ'ଣ କରିଛନ୍ତି ସାରା ଦୁନିଆ ଜାଣିଛି। ଆଜ୍ଞା ଇଏ ବି ଗୋଟେ ଏମିତି ନାରୀ, ଯଦି ଏବେ ତାଙ୍କ ପୁଅ ସେଇ ଭିଡ଼ିଓ, ହଁ ଆପଣ ଭାବୁଥିବେ ପୁଅ ପୁଅ କାଣେ ହେଉଛି, ଯେତେବେଳେ ଏ ପୁଅ ବାପକୁ ତାର ମା ଏମିତିଆ ମାଡ଼ ମାରୁଥିଲା ତାଙ୍କ ପୁଅ ସେଇଠି ଥାଇକି ଭିଡ଼ିଓ ରେକର୍ଡିଂ କରୁଥିଲେ, ଆଉ ଯଦି ଭିଡ଼ିଓ ନ କାଢ଼ିଥାନ୍ତେ ସେ ନାଗୁଣୀ ତ କ'ଣ କରିଥାନ୍ତା ବୋପା ମା, ମୋତେ ଲାଗୁଛି ସେଇଠି ଜଳେଇ ଦେଇଥାନ୍ତେ ତାକୁ। ଆଉ ଇଣ୍ଟରେଷ୍ଟିଂ କଥା ହେଉଛି ସେ ବାବୁଙ୍କୁ ଏ ମ୍ୟାଡ଼ମ୍ ମାଡ଼ ମାରିବାର କାରଣ ହେଉଛି ସେ ତାଙ୍କ ପୁଅକୁ ମାଡ଼ ମାରୁଥିଲେ, ବାପ ଯେତେବେଳେ ମଝିରେ ଯାଇ ଛଡ଼େଇଲେ ବାପକୁ କି ଚଟ କଣା। ମାଇକିଣା ଗୁଡ଼ାକ ଏତିକି ଉଦ୍ଧତ ହେଉଛନ୍ତି କି ଆଜିକାଲି, ଡର ଲାଗିଲାଣି ବା, ମୁଁ ଝିଅଟା ହେଇକି ବାପା କହୁଛି ଏମିତିଆ ସ୍ତ୍ରୀ ଲୋକକୁ ଥୁ ଛି, ହାତ ଉଡ଼ଉଛ ଗୋଟେ ଅଣ୍ଡ୍ରା ପିଲା, ଗୋଟେ ସେ ମାର ମୁଥାଡ଼ କଛି ଯେ ସେ ଖଟ ଉପରେ ପୁରା ଓଲଟିକି ପଡ଼ିବ, ସେ ଏତିକି ଭଦ୍ର ନକ ବୋଲି କହୁଛନ୍ତି ମାଡ଼ ମାରିବୁ ମାର ମାର କହି ମାଡ଼ ଖାଉଛନ୍ତି, ଦେଖୁନାହାନ୍ତି ହେ ଭଗବାନ ଏ ଚଣ୍ଡୀକୁ କେମିତି ରଖିଥିଲେ। ଆଉ ପୁଣି କଥା ଶୁଣନ୍ତୁ, ସେ ଭାଇନା କହୁଛନ୍ତି ତାଙ୍କର ମାଡ଼ ମାରିସାରିଲା ପରେ ତାଇଁରେ ତାର ବୋପା ଘରକୁ ଫୋନ୍ କରି ତା ଭାଇ ତା ଭାଉଜ ତା ମା ତା ବାବାକୁ ଡକେଇକି ପୁଣି ମାଡ଼ ମାରିଲେ ବା ତାଙ୍କୁ ବାନ୍ଧିକି, ମିଛ ହେଉଛନ୍ତି ସେ ଭାଇନା କ'ଣ କହୁଛନ୍ତି ଶୁଣୁନାହାନ୍ତି। ଚେୟାର ଉଠେଇ ବାଡ଼ିଲା, ତା ବହିପତ୍ର ଫୋପାଡ଼ିଦେଲା, ତା ମୋବାଇଲ ଭାଙ୍ଗିଦେଲା, ତାର ଇୟରଫୋନ୍ ଛିଣ୍ଡେଇଦେଲା, ତା ଭିତରେ ମୁଁ ଆସି ପଶିଲି, ଏଣ୍ଟ୍ରି କଲି। ଏଣ୍ଟ୍ରି କଲା ପରେ ମୋତେ ମାଡ଼ ଛୁରୀରେ ମାଡ଼, ତା ଭାଇକି ଡାକିଲା, ତା ଭାଉଜକୁ ଡାକିଲା, ତା ଶାଶୁ ମୋ ଶାଶୁ ବୁଢ଼ୀଙ୍କି ଡାକିଲା, ସେମାନେ ଆସିଲେ, ସେମାନେ ଆସିକି ମୋତେ ସମସ୍ତେ ଧରିକି ବାଡ଼େଇଲେ, ମହିଳା ଥାନାରେ ମୋତେ ବସେଇଲେ, ଆଇ ଆଇ ସି ବସେଇଲେ। ବସେଇଲା ପରେ ମୁଁ କହିଲି କାହିଁକି ମୋତେ ବସଉଛନ୍ତି, କ'ଣ ପାଇଁ ବସଉଛନ୍ତି, ନା ଆପଣ କ'ଣ ଅଧିକା କଥାବାର୍ତ୍ତା କରୁଛନ୍ତି, ଆପଣଙ୍କୁ ଯେଉଁ ମୋମେଣ୍ଟରେ ଡକା ହେବ ଆପଣ ସେଇ ମୋମେଣ୍ଟରେ ଆସିବେ, ଆପଣ ଡିଭୋର୍ସ କେସ୍ ପାଇଁ ସେ ଫାଇଲ୍ କରିବ, ସିଏ ଆପଣ ମେଣ୍ଟେନାନ୍ସ ସହିତ ତାର ବିବରଣୀ ପୂରଣ କରିବେ। ହେ ପ୍ରଭୁ ସତେ, ମାନେ ଝିଅମାନେ ତ ଗୋଟେ କାର୍ଡ଼ରେ ପାଇଛନ୍ତି ସେଇଟା ଖେଳିଦେବେ, ଆମେ ଝିଅ ପିଲା ଅବଳ ଦୁର୍ବଳ ନାରୀ ଆମକୁ ଏତା କଲେ, ଏ ମା ଲୋ ଏ ନାଗୁଣୀର ରୂପ ଯିଏ ଦେଖିବ ଝିଅମାନଙ୍କୁ ଦୟା କରିବା ବୁଝ। ତ
ତମରି ମାନଙ୍କ ଭଳିଆ କିଛିଡ଼ା ମାଇଗଣା ପିଲା ପାଇଁ ପୁରା ମାଇଗଣା ଯେତେଟା ଏକା ବଦନାମ ହେଇଯିବ। ଆଜ୍ଞା ସେ ପୁଅକୁ ମାନିବାକୁ ପଡ଼ିବ। ଆଜ୍ଞା ଏ ଯେଉଁ ବାପା ମା ମାନେ ଏମିତି ହେଉଛନ୍ତି, ଏ ଯେଉଁ ମାଆର ଏଇ ଉଗ୍ରଚଣ୍ଡୀ ରୂପ, ସେ ପୁଅ ଦେଖିଥିବ, ସିଏ ସେଠୁ କ'ଣ ଶିଖିବ? ସିଏ ତ ଜୀବନରେ ଡରି ଯିବ, ବୋପାଲ ମୁଁ ଜୀବନରେ କହିବ ବିବାହ କରିବିନି। ସେ ପୁଣି ପ୍ରେମ ବିବାହ, ହଁ ଇଣ୍ଟରେଷ୍ଟିଂ କଥା ଯେ ପୁଣି ପ୍ରେମ ବିବାହ। ସେ ପୁଅ କ'ଣ କହୁଛି ଶୁଣନ୍ତୁ। ପାଣି ଫୋପାଡ଼ିଲେ ମୁହଁକୁ, ମୁଁ ଯେମିତି କହିଲି ମୋତେ କାହିଁକି ପାଣି ଫୋପାଡ଼ିଲେ, ମୁଁ କ'ଣ କଲି, ସେଠୁ ଚେୟାର ଫେୟାର ଉଠେଇକି ମୋତେ ମାରିବାକୁ ଚେଷ୍ଟା କଲେ। ମୁଁ ଚେୟାର ଖଣ୍ଡିଆ ଖଣ୍ଡିଆ ହେଲି, ବାବା ସେଠୁ ଆସି ଅଟକେଇଲା ବେଳୁ ବାବାଙ୍କୁ ମମି ମିଶି ପୁରା ମାନେ ଚାପୁଡ଼ା ଫାପୁଡ଼ା ବସେଇଲେ, ତାଙ୍କୁ ଗାଳି ଫାଳି ଗଲେ, ତା'ପରେ ମୁଁ ନିଆଁ ଫିଆଁ ଲଗାଇଲେ। ମୁଁ ସେତେବେଳେ ରେକର୍ଡ଼ିଂ କରୁଥିଲି, ଆଗରୁ ବାବା ଯେତେବେଳେ ଲେଟ୍ରେ ଟିକେ ଆସନ୍ତି, ସେତେବେଳେ ମାମୁଁ ଡାକି ପୁରା ଗଳେ ବାବା ବାଡ଼ାବାଡ଼ି କରନ୍ତି, କହିବେ କି ଘରୁ 5,000 ଦେବୁ ପଶିବୁ, ନହେଲେ ଘରୁ ବାହାରି ଯା। ଏ ଭାଇ, ଯଦି ଆଜି ଏ ରେକର୍ଡ଼ିଂଟା ନ କାଢ଼ିଥାନ୍ତା କ'ଣ ହେଇଥାନ୍ତା? ଆଜ୍ଞା ମୁଁ ବୁଝିପାରୁନି, ଏତେ କଥା ପରେ ବି, ରେକର୍ଡ଼ିଂ ଦେଖିସାରିଲା ପରେ ବି ମହିଳା ଥାନାର ମ୍ୟାଡ଼ମ୍ ମାନେ କେମିତି ଏ ସାର୍ଙ୍କୁ ଅଟକେଇକି ରଖିଲେ, ତାଇଁରେ ବି ପୁଣି ଧମକ ଚମକ ଦେଇ ତାଙ୍କୁ ଗାଳି ଗୁଲଜ କରୁଛନ୍ତି। ଏଇଥିରେ ତ ପୁରୁଷ କମିଶନର ତ କିଛି ତ ଆକା କହିବା କଥା ନା, ସେଇଠି ଜଣେ ଭାଇ ନା କ'ଣ କହୁଛନ୍ତି ଶୁଣନ୍ତୁ। ସେ ପୁରୁଷଟି କେତେ ନିଃସହାୟ ଭାବରେ ଠିଆ ହେଇଛି, ମାରୁନା ମାର ମାରୁନା ମାର, ସେ ଖାଉଛି, ଯେଉଁ ନିଆଁ ଲଗା ହେଉଛି, ତାଙ୍କୁ ଟର୍ଚର କରାଯାଉଛି, ଚଟକଣା ପରେ ଚଟକଣା ମରାଯାଉଛି। ଏଇ ଜାଗାରେ ଯଦି ସେ ମହିଳାଟା ଥାଆନ୍ତା, ଆଜି ରାଜରାସ୍ତା ଜାମ୍ ହେଇସାରନ୍ତାଣି, ଯେଉଁଠି କଗ୍ନିଜେବୁଲ ଅଫେନ୍ସ ମେଡ଼୍ ଆଉଟ୍ ହେଉଛି, ପୋଲିସ ରେଜିଷ୍ଟ୍ରେସନ କରିବ କମ୍ପ୍ଲେନ୍ଟା, କିନ୍ତୁ ଇନ୍ଭେଷ୍ଟିଗେସନ, ପ୍ରପର ଇନ୍ଭେଷ୍ଟିଗେସନ କରିବ, ଅଦରୱାଇଜ୍ କନ୍ସର୍ନ ପୋଲିସ ଅଫିସର ମଧ୍ୟ ପ୍ରୋବ୍ଲେମ୍ରେ ପଡ଼ିପାରନ୍ତି। କାହିଁକି ନା ଏଇ ଯେଉଁ ଭିଡ଼ିଓଟା ଆଗରୁ ଏଭିଡେନ୍ସ ଭାବରେ ଘୁରି ବୁଲୁଛି। ଆଜ୍ଞା ଠିକ୍ କହିଲେ ଆପଣ, ଯେଉଁଟା କହୁଛନ୍ତି ଆପଣ, ମୁଁ ଆଜି ଝିଅଟେ ହେଇକି ବି ଆପଣଙ୍କ ସପୋର୍ଟରେ ବାହାରୁଛି। ଏମିତିଆ ନାଗୁଣୀକୁ ଜୀବନ ସାରା ସେ ଥାନା ଭିତରେ ରଖିଦେବ, ଆଉ ସେ ଥାନା ଭିତରେ ମ୍ୟାଡ଼ମ୍ ମାନଙ୍କୁ କହିବ ଯେମିତିଆ ଡେଇଁ ଡେଇଁକି ଚଟକଣା ତାଙ୍କର ଅଣ୍ଡାକୁ ମାରୁଥିଲା, ତାକୁ ସେମିତିଆ ଡେଇଁ ଡେଇଁକି ଚଟକଣାଟା ମାରିବ। ଅସଭ୍ୟ ଲୋକ, ଏମିତି ହେଉଛ କି? ଏଡ଼ ବଡ଼ ପିଲାଟା ସେ କ'ଣ ଶିଖିବ ତମଠୁ? ଆଉ ତମେ ତମ ଘରୁ କ'ଣ ଶିଖିକି ଆଇଛ ଏଇ ଅଣ୍ଡାକୁ ହାତ ଉଠେଇବାର?